ଦେଖନ୍ତୁ ଆମେ ବର୍ତ୍ତମାନ ଅଛୁ ନତାଲାର ଯୋଉ ନିର୍ମାଣ ସୌଧର କୋଠାବାଡି କାର୍ଯ୍ୟାଳୟରେ ମୁଖ୍ୟ ଯନ୍ତ୍ରୀ ନିଜେ ନାହାନ୍ତି କିନ୍ତୁ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ଖାଲି ହେଇଗଲାଣି। ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ ଟିଭି ଠୁ ନେଇ ଚେୟାର ଠୁ ନେଇ ସୋଫା ସେଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ବର୍ତ୍ତମାନ ଖୋଲି ନେଇଯାଉଛନ୍ତି କୋର୍ଟଙ୍କ କର୍ମଚାରୀ। ଏବଂ ଯୋଉ କନଷ୍ଟ୍ରକ୍ସନ କମ୍ପାନୀର ଠିକାଦାରଙ୍କ ଟଙ୍କା 18 ଲକ୍ଷ ଟଙ୍କା ମାତ୍ର ସୁଝି ନପାରି କିଭଳି ଭାବରେ ସରକାର ହଟାଇଛନ୍ତି ତାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖିପାରୁଥିବେ। ମୁଖ୍ୟ ଯନ୍ତ୍ରୀ ନାହାନ୍ତି, ସରକାରୀ କାର୍ଯ୍ୟକ୍ରମରେ ରହିଛନ୍ତି। ପୂର୍ବରୁ ମୁଖ୍ୟ ଯନ୍ତ୍ରୀଙ୍କର ଯିଏ ପିଏ ରହିଥିଲେ ଏବଂ ଅନ୍ୟ ଦୁଇଟି ଅଫିସ ଯୋଉଟା କାର୍ଯ୍ୟାଳୟ ଥିଲା ସେ ତିନୋଟି ଯାକ ରୁମ୍କୁ ଖାଲି କରାଯାଇଥିଲା। ତିନୋଟି ଯାକ ରୁମ୍ର ଯେତିକି ଡେସ୍କଟପ୍ ଥିଲା, ପ୍ରିଣ୍ଟର ଥିଲା, ଚେୟାର ଥିଲା ଏବଂ ଗଡ୍ରେଜ ଥିଲା ସେଗୁଡ଼ିକୁ କାଢ଼ି ନେଇଯାଇଥିଲା। ଏବଂ ବର୍ତ୍ତମାନ ମୁଖ୍ୟ ଯନ୍ତ୍ରୀଙ୍କ ଯୋଉଟା ପର୍ସନାଲ ଚାମ୍ବର ରହିଛି ସେଇ ଏବଂ ତାର କନ୍ଫରେନ୍ସ ହଲ୍, ଇଏ ଆପଣ ଦେଖିପାରୁଥିବେ କନ୍ଫରେନ୍ସ ହଲ୍, ଏ କନ୍ଫରେନ୍ସ ହଲ୍ରେ ଯୋଉ ଟିଭି ଲାଗିଛି, ଫ୍ୟାନ୍ ଲାଗିଛି, ଏଗୁଡ଼ିକ ସବୁ କାଢ଼ି ନିଆଯିବ। ବର୍ତ୍ତମାନ କୋର୍ଟର କର୍ମଚାରୀ ସେ ଟିଭିକୁ କାଢୁଛନ୍ତି, ଆପଣ ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ସେଭଳି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଯନ୍ତ୍ରୀଙ୍କ ଯୋଉ ଚାମ୍ବରର ଅନ୍ୟ ଏସି ଏବଂ ତା ସହିତ ଷ୍ଟାଣ୍ଡିଂ ଏସି, ତା ସହିତ ଯୋଉ ସୋଫା ସେଟ୍ ଏବଂ ତା ସହିତ ଯୋଉ ଟିଭି ରହିଛି ସେଗୁଡ଼ିକୁ ଅଲରେଡି କାଢ଼ି ନିଆଯାଇଛନ୍ତି, ଯାହା କୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି ଯେ 18 ଲକ୍ଷ ଟଙ୍କା ଯେହେତୁ ଶୁଝିପାରିନଥିଲେ। ବଡ଼ କଥା ହେଉଛି 18 ଲକ୍ଷ ଟଙ୍କା ବି ନୁହଁ, ଇଏ ହେଉଛି 6 ଲକ୍ଷ ଟଙ୍କା। ଯେତେବେଳେ ପ୍ରାଇମେରିଲି ଟଙ୍କା ଶୁଝିବାର ଥିଲା ସେତେବେଳେ 6 ଲକ୍ଷ ଟଙ୍କା ଶୁଝିବାର ଥିଲା, କିନ୍ତୁ ସୁଧ ସହିତ ତାହା ବର୍ତ୍ତମାନ 18 ଲକ୍ଷ ଟଙ୍କା ହୋଇଯାଇଛି। ଏବଂ କିଭଳି ଭାବରେ ସରକାର ଖାମଖିଆଲି ମନୋଭାବ ଯୋଗୁଁ ଏବଂ ଆଇନର ଠିକ୍ ଭାବରେ ସଦୁପଯୋଗ ନ କରିବା ଯୋଗୁଁ, ଆଇନ କଥା ନ ମାନି କିଭଳି ଭାବରେ ହରଡ଼ଗଣାରେ ପଡ଼ିଛନ୍ତି ଏବଂ କିଭଳି ସରକାରୀ କାର୍ଯ୍ୟାଳୟର ଦୂରାବସ୍ଥା କିଭଳି ଆଜି ଚିତ୍ର ହିଁ ବୟାନ କରୁଛି। ମୁଖ୍ୟ ଯନ୍ତ୍ରୀଙ୍କ ପାଇଁ ଟେବୁଲ ନାହିଁ, ମୁଖ୍ୟ ଯନ୍ତ୍ରୀଙ୍କ ଚେୟାର ନାହିଁ, ତାଙ୍କର ଡେସ୍କଟପ୍ ନାହିଁ, ଟିଭି ନାହିଁ, ତାଙ୍କ ଅଫିସ ବର୍ତ୍ତମାନ ଖାଲି। ଅନ୍ୟ ଯୋଉ ମୁଖ୍ୟ ଯନ୍ତ୍ରୀଙ୍କର ଯୋଉ ସବୁ ଅନ୍ୟ କାର୍ଯ୍ୟାଳୟ ଗୁଡ଼ିକ, ଅନ୍ୟ ଷ୍ଟାଫ ସବୁ ରହିଛନ୍ତି, ତାଙ୍କ ପାଇଁ ଚେୟାର ନାହିଁ, ସିଷ୍ଟମ ନାହିଁ ବୋଲି ସେମାନେ ଏଣେ ତେଣେ ସରକାରୀ କାର୍ଯ୍ୟାଳୟରେ ବୁଲୁଛନ୍ତି। ଏବଂ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀର ଯେ ଟଙ୍କା ନ ଶୁଝିବା, ବର୍ଷେ ତଳେ କୋର୍ଟଙ୍କର ନିର୍ଦ୍ଦେଶ ରହିଥିଲେ ମଧ୍ୟ, ନିର୍ଦ୍ଦେଶ ପରେ ମଧ୍ୟ ତାକୁ ଭୃକ୍ଷେପ ନ କରିବା, ବାରମ୍ବାର ଟଙ୍କା ଶୁଝିବି ଶୁଝିବି କହି ବାହାନା ଦେଖାଇବା ଏବଂ ତାକୁ କୋର୍ଟଙ୍କ ନିର୍ଦ୍ଦେଶକୁ ଖାମଖିଆଲି ଭାବରେ ନେବା, ବେଖାତିର କରିବା, ତାର ପରିଣାମ ଆଜି ସରକାରକୁ ଭୋଗିବାକୁ ପଡୁଛି। ନକଲର ଯୋଉ ନିର୍ମାଣ, ଯଦି ଆପଣ ଯୋଉ କହୁଛନ୍ତି ପ୍ରାଇମେରୀ ଷ୍ଟେଜ୍ରେ ଏହା କେବଳ 6 ଲକ୍ଷ ଟଙ୍କା ଥିଲା ଶୁଝିବାର, ତ ଏମିତି କଣ ପରିସ୍ଥିତି ଆସିଲା ବା ରାଜ୍ୟ ସରକାରଙ୍କ ପାଖରେ ଏମିତି କଣ ଦରିଦ୍ରତା ଆସିଲା ଯେ କି 6 ଲକ୍ଷ ଟଙ୍କା ଠିକାଦାରଙ୍କର ଶୁଝିପାରେନି, ଯେଉଁଥିପାଇଁ ଆଜି ନିଲାମ ହବା ଯାଏଁ କଥା ଗଲା? ଦେଖନ୍ତୁ, ଇଏ ହେଉଛି ବହୁତ ପୁରୁଣା ମାମଲା, କାରଣ ଏ ଯୋଉ ବିଲ୍ଡିଂଟି ତିଆରି ହେଇଥିଲା ଯେତେବେଳେ କମ୍ପାନୀ ତିଆରି କରିଥିଲା, କମ୍ପାନୀ 1974 ମସିହାରେ ବିଲ୍ଡିଂ ତିଆରି ହେଇଥିଲା, ତାପରେ ଯେତେବେଳେ ତାକୁ ନେଇ କନ୍ଫ୍ଲିକ୍ଟ ହେଲା, ଟଙ୍କା ଶୁଝିବାକୁ ନେଇ କନ୍ଫ୍ଲିକ୍ଟ ହେଲା, ସେତେବେଳେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ କୋର୍ଟ ଗୋଟେ ସେଟେଲମେଣ୍ଟ ପାଇଁ ଟଙ୍କା ଶୁଝିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାପରେ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସରକାର ହାଇକୋର୍ଟ ଗଲେ, ସୁପ୍ରିମକୋର୍ଟ ଗଲେ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଏ ମାମଲାରେ ହାରି ଯାଇଥିଲେ। ତାପରେ ଗତ ବର୍ଷ April 28 ତାରିଖରେ କୋର୍ଟ ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଥିଲେ ଯେ ଏ ଯୋଉ 18 ଲକ୍ଷ ଟଙ୍କା କମ୍ପାନୀକୁ ସୁଧ ସହିତ ଶୁଝିବାର ଅଛି, ତାହା ତୁରନ୍ତ ଶୁଝାଯାଉ, ନହେଲେ ତମର ଜିନିଷପତ୍ର ସବୁ ନିଲାମ ହବ। କିନ୍ତୁ ବାରମ୍ବାର ଟଙ୍କା ଶୁଝିବା ପାଇଁ ସରକାର ସମୟ ମାଗିଛନ୍ତି କୋର୍ଟକୁ, କିନ୍ତୁ ଆଜି ଦେବି କାଲି ଦେବି କହିକି ଟଙ୍କା ଶୁଝି ନାହାନ୍ତି, ଯାହାର ପରିଣାମ ଆଜି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଜିନିଷପତ୍ର ସବୁ ଖୋଲାଯାଉଛି ଏବଂ ଟିଭି ଠୁ ନେଇକି ଚେୟାର ଠୁ ନେଇକି ଯୋଉ ଅନ୍ୟ ଆସବାବପତ୍ର ଯାହା ଜିନିଷ ଅଛି ସେ ସବୁକୁ ବର୍ତ୍ତମାନ ଖୋଲି ନିଆଯାଉଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଲିଷ୍ଟ ଯେଉଁଥିରେ ଜାରି କରାଯାଇଛି ଯେ କ'ଣ କ'ଣ ନିଲାମି କରାହେଉଛି। ଆପଣ ଯଦି ଦେଖିବେ ମାନେ ଟି ଟେବୁଲ ଠାରୁ ଆରମ୍ଭ କରି ପ୍ରିଣ୍ଟର, ସୋଫା, ଅଫିସ ଚେୟାର, ଡିଜାଇନ ସୋଫା, ଷ୍ଟାଣ୍ଡିଂ ଏସି, ତାପରେ ଏଚ୍ ପି ଲେଜର ସେଟ୍, ପ୍ଲେନ୍ ଟେବୁଲ, କିବୋର୍ଡ, ଅପ୍ଟିକାଲ ମାଉସ୍, ୱାଲ୍ ଫ୍ୟାନ୍, UPS ଏବଂ ମାଇକ୍ରୋଟେକ୍ ରାଉଣ୍ଡ ଗ୍ଲାସ୍ ଟି ଟେବୁଲ, ଅର୍ଥାତ୍ ଯେଉଁଗୁଡ଼ିକ ଗୋଟେ ଘରକୁ ଇଣ୍ଟେରିୟର ଡିଜାଇନ୍ ଯେଉଁ କରାଯାଏ ଯାହା ଯାହା ଲାଗିଥାଏ ସେ ବାବଦକୁ ଯେତିକି ଖର୍ଚ୍ଚ ହୋଇଥିଲା ଏ ପର୍ଯ୍ୟନ୍ତ ସୁଜା ଯାଇନି, ଯାହାଫଳରେ କି ନିଲାମ ପରିସ୍ଥିତି ଆସିଛି। ରୋଶନ, ଏଇ ଯେଉଁ ଚାର୍ଟ ବର୍ତ୍ତମାନ ଜାରି କରାଯାଇଛି କି କ'ଣ କ'ଣ ନିଲାମ ହେଉଛି, ଇଏ ତ କେବଳ ଗୋଟେ ରୁମ୍ର ବା ଗୋଟେ କ୍ୟାବିନ୍ର ଡେକୋରମ୍ ପାଇଁ ଯେତିକି ଆବଶ୍ୟକ, ଗୋଟେ ସରକାରୀ ଅଫିସ୍ ଚାଲିବା ପାଇଁ ଯେତିକି ଆବଶ୍ୟକ କୌଣସି କନ୍ଫରେନ୍ସ ପାଇଁ ହେଉ, ମିଟିଂ ପାଇଁ ହେଉ, ତାହା ହିଁ ହୋଇଛି। କ'ଣ ଏତିକି ଜିନିଷ, ଏତିକି ଟଙ୍କା ଯେଉଁ ଠିକାଦାର ଠାରୁ କାମ କରାଇଲେ ସେ ଠିକାଦାର କ'ଣ ଏତିକି ଟଙ୍କା ପେ କରାଯାଇ ପାରିନଥାନ୍ତା କି? ଅ
ଦେଖନ୍ତୁ, ନିହାତି ଭାବରେ ସରକାର ଗୋଟେ ମାମଲା ପାଇଁ ହାଇକୋର୍ଟ ଯାଉଛନ୍ତି, ସୁପ୍ରିମକୋର୍ଟ ଯାଉଛନ୍ତି, ସେଠି ମଧ୍ୟ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କିନ୍ତୁ ମାତ୍ର 18 ଲକ୍ଷ ଟଙ୍କା ମାନେ ସରକାରଙ୍କ ପାଇଁ ଏହା କୌଣସି ବଡ଼ ଏମାଉଣ୍ଟ ନୁହଁ। ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ଯେ ବିଲ୍ଡିଂ ତିଆରି କରିଛି ତାର 6 ଲକ୍ଷ ଟଙ୍କା ପ୍ରାଇମେରିଲି 6 ଲକ୍ଷ ଟଙ୍କା ସୁଝି ନ ପାରିବା, ତାହା ସୁଧ ସହିତ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯିବା, ଏବଂ ବର୍ଷେ ତଳୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ତାକୁ ବେଖାତିର କରିବା, ଯାହାର ପରିଣାମ ଆଜି ଭୋଗିବାକୁ ପଡୁଛି। ଏବଂ ଦୁଃଖବନ୍ଧୁ ବେହେରା ଯିଏ ରହିଛନ୍ତି କୋଠାବାଡ଼ିର ମୁଖ୍ୟ ଯନ୍ତ୍ରୀ, ତାଙ୍କର ଅଫିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଫ୍ୟାନ୍ ଠୁ ନେଇକି ଏଲ୍ଇଡି ଏଲ୍ସିଡି ଟିଭି ଏବଂ ତା ସହିତ ଯୋଉ ଡେସ୍କଟପ୍ ରହିଛି, ପ୍ରିଣ୍ଟର ରହିଛି, ଗଡ୍ରେଜ୍, ସେ ସବୁକୁ କାଢି ନିଆଯାଇଛି। ଆପଣଙ୍କୁ ଚିତ୍ର ଦେଖାଉଛି, ଇଏ ହେଉଛି ଅଫିସ ଭିତର ଚିତ୍ର, ଆପଣ ଦେଖିପାରୁଥିବେ କିଭଳି ଭାବରେ କାଗଜପତ୍ର ସବୁ ଏଣେ ତେଣେ ପଡ଼ିଛି, ଷ୍ଟାଫ୍ସ ନାହାନ୍ତି ଏବଂ ଷ୍ଟାଫ୍ସ ଗୁଡ଼ିକ ଏପଟ ସେପଟ ବୁଲୁଛନ୍ତି, ଏବଂ ଷ୍ଟାଫ୍ସଙ୍କର ବସିବା ପାଇଁ ଜାଗା ନାହିଁ ଏଠି, ସେଥିପାଇଁ ଷ୍ଟାଫ୍ ନିଜେ ବସୁନାହାନ୍ତି। ଏଭଳିକି ମୁଖ୍ୟ ଯନ୍ତ୍ରୀ ମଧ୍ୟ ନିଜେ ନାହାନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯାଇଛନ୍ତି କିନ୍ତୁ ମୁଖ୍ୟଯନ୍ତ୍ରୀ ଫେରିବା ପରେ ତାଙ୍କ ବସିବା ପାଇଁ ଜାଗା ନାହିଁ, ତାଙ୍କର ଟେବୁଲ ନାହିଁ, ଚେୟାର ନାହିଁ, ତାଙ୍କର ଏସି ନାହିଁ, ଟିଭି ନାହିଁ, କୌଣସି ଜିନିଷ ନାହିଁ, ସବୁକୁ ବର୍ତ୍ତମାନ ଖୋଲି ନେଇଛନ୍ତି କୋର୍ଟ କର୍ମଚାରୀ। ତେଣୁ ଇଏ ଗୋଟେ ମାନେ ରାଜ୍ୟରେ ଗୋଟେ ଅତି ବିଡ଼ମ୍ବନାର ବିଷୟ ଏବଂ ଦୁଃଖଦ ବିଷୟ ଯେ କିଭଳି ଭାବରେ ଖାମଖିଆଲି କରୁଛନ୍ତି ସରକାର, ଏବଂ ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରକୁ କିଭଳି ଭାବରେ ଏଠି ବଦନାମ ହେବାକୁ ପଡ଼ିଛି, କିଭଳି ଭାବରେ ହଟହଟା ହେବାକୁ ପଡ଼ିଛି। ଗୋଟେ ସରକାରୀ କାର୍ଯ୍ୟାଳୟରେ କେହି ନାହାନ୍ତି, ସରକାରୀ କାର୍ଯ୍ୟାଳୟର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ସବୁ ଜିନିଷକୁ ବର୍ତ୍ତମାନ ସରକାର କୋର୍ଟ ଦୌଡ଼ି ପାରୁଛନ୍ତି, ଓକିଲଙ୍କ ପଛରେ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, କିନ୍ତୁ ଯୋଉ ଠିକାଦାର ଇଏ ଆର ଇଣ୍ଟେରିୟର ଡିଜାଇନ୍ କରିଥିଲେ ବା ନିଜର ଜିନିଷ ଲଗେଇଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ତାଙ୍କ ଟଙ୍କା ଦେବାକୁ ସରକାର ବିଲକୁଲ ଅରାଜି, ଯେଉଁଥିପାଇଁ କଥା ଯାଇ ପହଞ୍ଚିଥିଲା କୋର୍ଟରେ, ଓ ସେଠି ସରକାର ମଧ୍ୟ ହାରିଯାଇଥିଲେ। ତା ବାଦ ବର୍ତ୍ତମାନ ଦେଖିବାକୁ ମିଳିଛି କି ନିଲାମି ହେଉଛି ପ୍ରାୟ 8 ଲକ୍ଷ ଟଙ୍କା ଯେଉଁ ସୁଝିପାରିନଥିଲେ, ତା ବଦଳରେ ନତାଲାର ନିର୍ମାଣ ସଦରେ ଥିବା କୋଠାବାଡ଼ି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ନିଲାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ସିନିୟର ଡିଭିଜନ ସବ୍ଜଜ୍ କୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।